ଚାଲନ୍ତୁ, ଆଜି ବନେଇବା ଦହି ଭେଣ୍ଡି। ପ୍ରଥମେ ଭେଣ୍ଡିକୁ ନେଇ କାଟିଥିଲି। ତାପରେ ଗୋଟିଏ ପାତ୍ରରେ ଭେଣ୍ଡି ନେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମିଶାଇ ଦେଇଥିଲି। ଏପଟେ ପ୍ୟାନରେ ତେଲ ଗରମ କରି ମସଲା ଭେଣ୍ଡିକୁ ଭାଜିଦେବା। ତାପରେ ଗୋଟିଏ ପାତ୍ରରେ ଦହି ନେଇ ଅଳ୍ପ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଦେବା। ସେ ଭିତରେ ଆମର ଭେଣ୍ଡି ଭଜା ହୋଇଯାଇଥିଲା, ତ ସେଗୁଡ଼ିକୁ ଦହିରେ ପକାଇ ଦେଇଥିଲି। ସେଥିରେ ଫୁଟଣ ଦେବା ନିହାତି ଜରୁରୀ। ତ ପ୍ୟାନରେ ତେଲ ଗରମ କରି ସେଥିରେ ପକାଇଥିଲି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ପକାଇ ସେଗୁଡ଼ିକୁ ନେଇ ଦହି ଭେଣ୍ଡିରେ ପକାଇଥିଲି। ତ ଆମର ରେଡ଼ି ହେଇଯାଇଥିଲା ଦହି ଭେଣ୍ଡି। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।